वेलकम माय यूट्यूब चैनल रिद्धि एंड साय ओडिया ब्लॉग स्टार्ट करिबा आजिर माणवर्षा आ एबे होछि तृतीय पाळी आ चालंत देखबा नानी सब जुगाड़ करचुंदी आ नानी कोड पड़ेले मु पाउनी आ चालंत देखबा कोठी नानी अछंती आ नानी बाहर बदे पानी आनचुंती पूजा करिया पई एबे त टाइम हेसी माने 4:10 ना 15 बजे हेछि टाइम आ चालंत एबे नानी बाहर पूजा कर सारलेनी आ एठी माने पूजा दीप भी लगुच्छे चल तो देखने आज मोर केमती झुटी है हेलो हाय संग मान जगन्नाथ गुड मॉर्निंग अब इतर तो हूँ तृतीय पारी 20 वर्ष है सकाल सकाल गाधे की 20 वर्ष है देखते पूरा अंधारी आंधे सब केमती झुटी पड़ी सब तो भी सब आड़ झुटी पड़ी हम देखे भी माने पूजाटा करदेव तापर झुटी केमती मुझे पकई देखेबी आपण मानक ଆଉ କେତେ ସୁନ୍ଦର ଝୁଟି ପଡ଼ିଛି ଆଉ କେତେ ସୁନ୍ଦର ଲାଗୁଛି ମାନେ ସକାଳୁ ସକାଳୁ ମାନେ ଶୀତୁଆ ଶୀତୁଆ ମାନେ ପାଗରେ ଆଉ ମାଣବସା କେତେ ସୁନ୍ଦର ପୁରା ଘର ମହକୁଛି ମାନେ ଝୁଣା ଧୂପ ମାନେ ସବୁ ଦୀପରେ ମାନେ ଘର ବହୁତ ମାନେ ବହୁତ ଶାନ୍ତ ଆଉ ଚାଲନ୍ତୁ ଦେଖିବା ପୂଜା କରିବା ଜଲ୍ଦି ଜଲ୍ଦି ପୂଜା କରିକି ତା'ପରେ ପୁଣି ଛୁଆମାନେ ସ୍କୁଲ ଯିବେ ସେମାନଙ୍କ ପାଇଁ ଟିଫିନ୍ ହେବ ମାନେ ରୁଟି ଭଜା ହେବ ଯାହା ବି ଏମିତି ହେବ ସେମାନେ ନେବେ ସବୁ ଆଜି ଦେଖିବା କ'ଣ ହେଉଛି ଆଉ ରୁଟି ଭଜା ଭାବିଛୁ କରିକି ଦେବା ପାଇଁ ଦେଖିବା ଛୁଆମାନେ କ'ଣ ନେବେ ଆଉ ଝୁଟି ପଡ଼ିଛି ସବୁଆଡ଼େ କେତେ ସୁନ୍ଦର ଝୁଟି ପଡ଼ିଛି ମୁଁ ଛୁଆମାନେ ସ୍କୁଲ ଯାଇସାରିଲା ପରେ ସବୁ ଦେଖେଇବି କାହିଁକିନା ଟାଇମ୍ ତ ହେଇଯିବ ଏମିତିରେ ଆଉ ଛୁଆମାନେ ସ୍କୁଲ ଗଲା ପରେ ସବୁ ମୁଁ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିଦେବା ଚାଲନ୍ତୁ ଦେଖିବା ନାନୀ ଏବେ ତ ପୂଜା କଲେଣି ଆଉ ଚାଲନ୍ତୁ ଦେଖିବା ନାନୀ କେଉଁ ଜାଗା ପୂଜା କଲେଣି ଆଉ ମୁଁ ଟିକିଏ ଏମିତି ବୁଲି ବୁଲି ସବୁଆଡ଼ୁ ଭିଡ଼ିଓ କରିଦେଉଛି ଆଉ କାହିଁକିନା ନାନୀ ପାଖକୁ ତ ସବୁ ଯୋଗାଡ଼ ଦେଇଦେଇଛି ଆଉ ନାନୀ ମୁଁ ମିଶିକି ସବୁ ମାନେ ପୂଜା କରୁ ନାନୀ ଏବେ କାହିଁକିନା ସେ ବଡ଼ ଯେହେତୁ ସେଇଥିପାଇଁ ସେ ହିଁ ପୂଜା କରିବେ ଏବେ ତ ମୁଁ ତୁଳସୀ ପାଖରେ ପୂଜା କରିଦେଉଛି କାହିଁକିନା ନାନୀ ଘର ଭିତରେ ପୂଜା କରୁଛନ୍ତି ଏବେ ପାଣି ଦେଇ ମାନେ ପାଣି ତୁଳସୀ ପାଖରେ ଦେଇ ଦିଆଯାଇଥିଲା ହେଲେ ଧୂପ ଦୀପ ଦିଆଯାଇନଥିଲା ଆଉ ଫୁଲ ଆଉ ମୁଁ ଏବେ ଦେଇଦେଉଛି ଫୁଲ ଆଉ ଧୂପ ଦୀପ ନାନୀ କଲେ ନାହିଁ ତୁଳସୀ ପାଖରେ ଦେଇଦେ ଲେଟ୍ ହେଇଯିବ ମାନେ ଆଗ ତ ତୁଳସୀ ପୂଜା ହୁଏ ନା ତା'ପରେ ସେଥିପାଇଁ ବାହାରେ ନାନୀ ଦୀପ ଦେଇଥିଲେ କିନ୍ତୁ ତୁଳସୀ ପୂଜା ଆଡ଼େ ଦେଇନଥିଲେ ନାନୀ ପୂଜା କରୁଛନ୍ତି ପୂଜା ସରି ଆସିଲାଣି ଆଉ ଏବେ ମାନେ ଛୁଆମାନଙ୍କୁ ଉଠେଇକି ମାନେ ସ୍କୁଲ ବାହାର କରାଯିବ ଆଉ ନାନୀ ଝୁଣା ଦେବା ପାଇଁ ପଠେଇଛନ୍ତି ନଡ଼ିଆ ମାନେ ତ ନଡ଼ିଆର ଲାଞ୍ଚ ଯେଉଁଟା ନାନୀଙ୍କ ପାଖକୁ ନେଇ ତା ଝୁଣା ଦିଆଯିବ ଏତିକି ହେବ ନା ଆଉ ଆଣିଥାନ୍ତି ଟିକେ ଓଦାଳିଆ ଓଦାଳିଆ ଲାଗୁଛି ସେଥିପାଇଁ ମାନେ ଆଉ ବେଶୀ ନାହିଁ ନେ ସବୁ ଓଦାଳିଆ ଚାଲନ୍ତୁ ଏବେ ଦେଖିଦେବା ମାନେ ଘରର ଫ୍ରଣ୍ଟରୁ କେମିତି ଷ୍ଟାର୍ଟ କରିବା ଆଗ ମାନେ କେମିତି ମୁଁ ଝୋଟି ପକେଇଛି ଏଠି ହେଇଛି ପଦ୍ମ ଫୁଲଟା ମୋର ଏତେ ହୁଏନି ଆଉ ଚାଲନ୍ତୁ ଆଉ ଯେମିତି ଦେଇଛି ଝୋଟି ଦେଖିଦେବା ଏବେ ତ ଦେଇଦେଇଛି ସବୁଆଡ଼େ ଦେଖନ୍ତୁ କେତେ ସୁନ୍ଦର ଲାଲି ମାଟିରେ ଦେଲେ ହିଁ ବହୁତ ବଢ଼ିଆ ଲାଗୁଛି ଝୋଟି ଆଉ ଆମ ରିୟାନ ବାବୁର କାଲି ଜନ୍ମଦିନ ଥିଲା ଆଉ ଦେଖନ୍ତୁ ମାନେ ବାହାର ପାଖେ ପୁଣି ମାନେ ଆମର ଏ ପାଖେ ତୁଳସୀ ପାଖରେ କେମିତି ଦେଇଛି ଚାଲନ୍ତୁ ପୁରା ଦେଖିନେବା ସବୁଆଡ଼େ କେମିତି ଦେଖାଯାଉଛି ଏବେ ମୁଁ ଫାଷ୍ଟ ଗେଟ୍ ବାହାରକୁ ଆସିଲି କାହିଁକିନା ଗେଟ୍ ବାହାରେ ଦିଆଯାଇନି ଏଥର ମାନେ ମୁଁ ପରେ ଦେବି ଟିକେ ମାନେ ପାଣି ଓଦା ହେଇଯାଇଥିଲା ଆଉ ଦେଇପାରିନଥିଲି କାହିଁକିନା ଓଦା ହେଲେ ତ ସୁନ୍ଦର ଲାଗୁନି ମାନେ ବୋହିଯିବ ନା ପାଣିଗୁଡ଼ା ସେଥିପାଇଁ ମୁଁ ଆଉ ଦେଇନଥିଲି ଛୁଆମାନେ ଯାଇସାରିଲା ପରେ ଦେବି କିନ୍ତୁ ବାହାରେ କିନ୍ତୁ ବହୁତ ଇଚ୍ଛା ଥିଲା ଏଥର ବହୁତ ସୁନ୍ଦର ହିଁ ଦେବି ବାହାରେ ଦେଖିବାକୁ ହେଇପାରିଲାନି ଏଇଠି ଦେଖ କେତେ ସୁନ୍ଦର ଲାଗୁଛି ଝୋଟି ବହୁତ ହିଁ ବଢ଼ିଆ ଦେଖାଯାଉଛି ଆଉ ମାନେ ହାତ କିନ୍ତୁ ହାତକୁ ବହୁତ କଷ୍ଟ ମାନେ କାହିଁକିନା ଇଏ ମାନେ ବହୁତ ଖାସ ଖାସ ଅଛି ନା ପକେଇଟା ସେଥିପାଇଁ ମାନେ ହାତ କାଟୁଛି ଦେଲାବେଳେ ଆଉ ଦେଖନ୍ତୁ ଦେଇଦେଇଛି ଆଉ କେମିତି ଝୋଟି ହେଇଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ ଆଉ ଝୋଟି ତ ଦେଲେ କେତେ ସୁନ୍ଦର ଦେଖାଯାଉଛି ଘର ପବିତ୍ର ଯେମିତି ଆଉ ଘର ତ ଏମିତି ଏତେ ବାସ୍ନା ଏତେ ମହକୁଛି ମାନେ ଯେମିତି ସବୁଦିନ ଏମିତି ଥାଆନ୍ତା ଦିନଗୁଡ଼ା ଆଉ ଚାଲନ୍ତୁ ଦେଖିଦେବା ଆଉ ଘର ଭିତରେ ତ ନାନୀ ପୂଜା କରନ୍ତି ଏବେ ମୁଁ ଯିବି ମାନେ କାଲି ଝୁଟି ଦେଲାବେଳେ କାହିଁକିନା ମୁଁ ଆଉ ଭିଡ଼ିଓ କରିପାରିନଥିଲି କାହିଁକିନା ରିଦ୍ଧି ମୁଁ ଝୁଟି ଦେବା ମାତ୍ରେ ରିଦ୍ଧି ଜମା ବି ଶୋଇବା ପାଇଁ ଗଲାନି କାହିଁକିନା ଆମେ ଝୁଟି ଦେଲାବେଳକୁ ନାନୀକୁ ମୁଁ ପୁରା ଗୋଟେ ଟାଇମ୍ ବାଜିଗଲା
ଗୋଟେ ହେଇଗଲା, ସେଥିପାଇଁ ସେ କିଛି ଆଉ ଗଲାନି ଆମ ପାଖରୁ ଜମା ବି। ସବୁଆଡ଼େ ଲାଇଟ୍ ଲାଗିଛି, ଅଫ୍ କରିଦେବେ। ସବୁ ବନ୍ଦ ହେଲା, ଏବେ ରାତି ପୁରା ପାଇ ପାଇ ଆସିଲା, ରାତି ପାଇ ଆସିଲାଣି, ପୁରା ସକାଳ ହେଇଗଲା, ସକାଳ ହେଇଗଲା। ଏବେ ତ କାଉ ମାନେ ସବୁ ଆସିବେ, କାଉ ମାନଙ୍କୁ ଆଗ ବିସ୍କୁଟ ଦେଇଦେବା, କାଉ ମାନଙ୍କୁ ସୁଗାର ଫ୍ରି ବିସ୍କୁଟ। କାହିଁକିନା ସକାଳୁ ତ ମାନେ ଯଦି ବିସ୍କୁଟ କ'ଣ ଯଦି ନ ଦେଇଥିବ, ଏତେ ରାବ ପକେଇବେ, ମାନେ ରାତି ମାନେ କାହିଁକିନା ତ ରାବ ପକେଇବେ। ଆଉ ଦିନେ ଦିନେ ତ ଦେଇନଥିଲେ ପଳାଇ ଯାଆନ୍ତି, କିନ୍ତୁ ଦେଲେ ହିଁ ଭଲ କାଉମାନଙ୍କୁ ଖାଇବା ପାଇଁ। ଆଉ ସବୁଦିନେ ବି ଦିଆଯାଏ, ମୁଁ ଯେତେବେଳେ ପାରିବି ମାନେ ଦେଇଦିଏ। ଏବେ କାଉମାନଙ୍କୁ ବିସ୍କୁଟ ଦେଇଦେବା, ସକାଳୁ ସକାଳୁ ସବୁ ମାନେ କାଉ ଆସିଯିବେ, ମାନେ ସବୁ ଆଦିଆସ ଉପରେ ଫିଙ୍ଗିଦେଲେ ସାନ ସବୁ ଖାଇବେ। ଏ ଉପରକୁ ଫିଙ୍ଗିଦେଲା ନା ସବୁ ଖାଇବେ ଉପରେ, ସବୁ ଆସିଗଲେ କାଉ। ଏବେ କାଉମାନଙ୍କୁ ଦେଇଦେଲି ଖାଇବା ପାଇଁ, ଏବେ ଛୁଆମାନଙ୍କୁ ଦାୟିତ୍ୱ, ଆଉ ଛୁଆମାନଙ୍କୁ ଉଠେଇକି ବ୍ରସ୍ କରେଇବି, ଟାଇମ୍ ହେଲାଣି ଛୁଆମାନଙ୍କୁ ବ୍ରସ୍ କରିବା ପାଇଁ। ଏବେ ଛୁଆମାନଙ୍କୁ ଉଠେଇବା ପାଇଁ ଆସିଲି ଉପରକୁ, ଛୁଆଟା 10 ହେଇଗଲାଣି। ଏ ଛୁଆଟି ଆଖି ବନ୍ଦ କରିକି ବସିଛି, ଏ ଛୁଆଟି କିଏ ରେ, ଦେଖି ଦେଖି ଦେଖି, ବୁଢ଼ିକି ବୁଢ଼ିକି କାଖ କନା ନେଉଛି, ସବୁଦିନ ନେବି ତଳକୁ ବୁଢ଼ିକି କାଖ କରିବି। ଉଠୁ ଉଠୁ ବ୍ରସ୍ କରିବୁ, ଉଠୁ ଉଠୁ, ଟାଇମ୍ ହେଲା ଟାଇମ୍ ହେଲା। ଏବେ ରିଦ୍ଧିମାଙ୍କୁ ଫାଷ୍ଟ ବାହାର କରିଦେଉଛି, ରିଦ୍ଧିମାଙ୍କୁ ତ ଏବେ ସେ ସାର୍ଟ ମାନେ ସ୍କୁଲ ଡ୍ରେସ୍ ପିନ୍ଧି ସାରିଲା, ଆଉ ମାନେ ସ୍ୱେଟର୍ ବି ପିନ୍ଧେଇଦେଲି, ଆଉ ଟିଫିନ୍ ବି ରେଡ଼ି। ଏବେ ଝିଅକୁ ଆଉ ପୁଅକୁ ଦୁଇଜଣ ଯାକୁ ବାହାର କରିଦେଉଛି, ଏବେ ରିଦ୍ଧିମାଙ୍କୁ ଫାଷ୍ଟ ବାହାର କରିଦେଉଛି। ଆଉ ଦେଖନ୍ତୁ ରନିତ ତ ବଡ଼ ହେଇଗଲାଣି, ହେଲେ ବଡ଼ ହେଲେ ବି ସେ ଛତୁଆ ନିଜେ ଖାଇବନି କି ନିଜେ ବି ଟିକେ ପାଉଡ଼ର ଫାଉଡ଼ର ଲଗେଇକି ମାନେ ଲଗେଇବନି, ମୁଁ ଲଗେଇଲେ ଯାଇକି। ସେଥିପାଇଁ ଦୁଇଟା ମାନେ ଛୁଆକୁ ବାହାର କରିବା କେଉଁ କଷ୍ଟ, ମାନେ ଯିଏ ବାହାର କରୁଥିବେ ସିଏ ହିଁ ଜାଣୁଥିବେ, ଦୁଇଟା ଛୁଆ ଥିଲେ ମାନେ କେତେ କଷ୍ଟ ମାନେ ବାହାର କରିକି ସ୍କୁଲ ଯିବା ପାଇଁ। ଆଉ ରିଦ୍ଧିର ବାବା ସବୁଦିନ ବାହାର କରିଦିଅନ୍ତି, ଆଉ ଟାଇମ୍ ତ ହୁଏନି ପ୍ୟାଣ୍ଟ ସାର୍ଟ ଆଡ଼େ ପିନ୍ଧେଇକି ଟିଫିନ୍ ଆଉ ଖୋଇବା ପାଇଁ, ସେ ସବୁଦିନେ ରିଦ୍ଧିକି ମାନେ କିନ୍ତୁ ବାହାର କରିଦିଅନ୍ତି, ଆଉ ପୁଣି ବ୍ୟାଗ୍ ସଜାଡ଼ିବାକୁ ପଡ଼ିବ। ଆଉ ଏବେ ରିଦ୍ଧି ମାମାଙ୍କୁ ତା ମୁଣ୍ଡ ଫାଷ୍ଟ କୁଣ୍ଡେଇ ଦେବି, ତା'ପରେ ରନିତକୁ ବାହାର କରିବି। ଆଉ ଏବେ ମାନେ ଦୁଇଜଣ ଯାକ ତ ବାହାର କଲାବେଳକୁ ଗାଡ଼ି 6:30 ଭିତରେ ପୁରା ହାଜର। ଏବେ ରିଦ୍ଧି ମାମାର ମୁଣ୍ଡ କୁଣ୍ଡେଇ ଦେଲି, ଆଉ କାହିଁକି ନା ମୁଁ ଏଠି ମ୍ୟୁଟ୍ କରିଦେଲି। ରିଦ୍ଧି ଭଲ ସୁନ୍ଦର ସୁନ୍ଦର ମାନେ ବହୁତ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହୁଥିଲା, କାହିଁକିନା ଟିଭିରେ ଲକ୍ଷ୍ମୀପୁରାଣ ବାହାରୁଛି ନା, ଜାକେଟ୍ ପିନ୍ଧୁଛି।
ଉଜାଡ଼ି ଦେବା। ପାଣି ଆଗ ଲାଗୁଛ ଏବେ ଝିଅକୁ ପୁଅ ପୁରା ରେଡ଼ି ହେଇଗଲେ ଆଉ ସ୍କୁଲ ଟାଇମ୍ ହେଲା। ଚାଲନ୍ତୁ ଏବେ ଟିଫିନ୍ ବାହାର କରିବେ। ଏବେ ଛୁଆମାନଙ୍କ ଟିଫିନ୍ ରେଡ଼ି। ଆଜି ମାନେ ରୁଟି ଭଜା କହିଲୁ ମାନେ ଦେବା ପାଇଁ, କିନ୍ତୁ ଛୁଆମାନେ ମନା କଲେ, କହିଲେ ଆମେ ପାସ୍ତା ନେବୁ, ରୁଟି ଭଜା ସବୁଦିନେ ଖାଇବୁନି। ଦେଖିଲା ବେଳକୁ ସବୁଦିନେ ଖାଉନାହାନ୍ତି, ମାନେ ସବୁଦିନେ ଅଲଗା ଅଲଗା ପ୍ରକାର ଟିଫିନ୍ ନେଉଛନ୍ତି, କିନ୍ତୁ ତାଙ୍କର ଆଜି ପାସ୍ତା ଖାଇବା ପାଇଁ ଇଚ୍ଛା ହେଲା। ଆଉ ପାସ୍ତା ଦେଇଦେଉଛୁ, ଚାରି ଜଣ ଯାକ ତ ନେବେ ପାସ୍ତା। ଆଉ ମୁଁ ଏବେ ରନିତର ବ୍ୟାଗ୍ ସଜାଡ଼ି ଦେଉଛି, ଟିଫିନ୍ ପାଣି ସବୁ ରହିଲା। ଏବେ ରିଦ୍ଧିର ଦେଇଦେଉଛି, ରିଦ୍ଧି ମାମାର, ଆଉ ତାର ବି ଟିଫିନ୍ ଚାମଚ ପାଣି ସେ ନିଜେ ନିଜେ ପୁରା ସବୁ ମାନେ ଉଳେଇ ଉଳେଇ ପକଉଛି। ଆଉ ଦେଖନ୍ତୁ ଏବେ ରିଦ୍ଧିର ଟିଫିନ୍ ବାହାର କରିଦେବା। ଆଉ ସବୁ ମାନେ ଏବେ ତ ପଳେଇବେ ଘର ନିଷ୍ପଦ ପୁରା। ଆଉ ଚାଲନ୍ତୁ ଦେଖିବା, ଛୁଆମାନେ ବହୁତ କଷ୍ଟରେ ମାନେ ସକାଳୁ ଯାଉଛନ୍ତି, 6:30 ହେଇଛି, ମାନେ ବହୁତ ଶୀତ ବି ଲାଗୁଛି। ଆଉ ଛୁଆମାନେ ତ ଏବେ ଯିବେ, ଆଉ ବାହାରିଲେ ଏମାନେ ଦୁଇଜଣ ଆଗ ଯିବେ, ତା'ପରେ ଝିଅକୁ ପୁଅ ପରେ ପୁଣି ଯିବେ, ରିଷି ରାନୁ ପୁଣି ପରେ ଯିବେ, ରନିତ ରିଦ୍ଧି ଆଗ ପଳେଇଲେ, ଏମାନେ ଭାଇ ଭଉଣୀ ଆଗ, ମାନେ ତାଙ୍କର ଗାଡ଼ି ବହୁତ ଜଲ୍ଦି ଆସୁଛି। ଏବେ 6:30 ଟାଇମ୍ରେ ଏମାନେ ଭାଇ ଭଉଣୀ ଯାଉଛନ୍ତି, ବିଲେଇ ଆସିଲା, ରନିତ ଡରିଗଲା ସେଥିପାଇଁ। ତୋଳାଇନି ଏବେ ତ ଗାଡ଼ି ଆସିଲା, ଛୁଆମାନେ ପଳେଇଲେ। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି, ନେକ୍ସଟ ଭିଡ଼ିଓରେ ପାର୍ଟ 2 ଭିଡ଼ିଓ ଦେଖିପାରିବେ। ଏଇଟା ଫାର୍ଷ୍ଟ ମାନେ ପାର୍ଟ 1।